ଆଜି ଗୋଟେ ମାନେ ବହୁତ ଭଲ ଟପିକ୍ ଉପରେ ଆଲୋଚନା କରିବା, ଯେଉଁଠି ବିଶ୍ୱାସ, ଭରସା ଆଉ ଗୋଟେ ଭଲ ପାଇବା ଟପିକ୍ ଉପରେ ଆଜି ଆଲୋଚନା କରିବା। ଆମେ ଗୋଟେ ପୁଅ ଗୋଟେ ଝିଅ ଯେବେ ଦୁହେଁ ଦୁଇ ଜଣଙ୍କୁ ବହୁତ ସାରା ଭଲ ପାଆନ୍ତି, ସେତେବେଳେ ଗୋଟେ ପ୍ରତିଶ୍ରୁତି ବଢ଼ି ଯାଇଥାଏ। କାରଣ ଉଭୟ ଚାହିଁଥାନ୍ତି ଉଭୟଙ୍କୁ ସାରା ଜୀବନ ପାଇଁ ନିଜ ପାଖରେ ରଖିବାକୁ, ଆଇଦର ସ୍ତ୍ରୀ ରୂପରେ ହଉ, ଆଇଦର ସ୍ୱାମୀ ରୂପରେ ହଉ। ତ ଆମେ ସମସ୍ତେ ଚାହିଁଥାନ୍ତି, ସମସ୍ତଙ୍କ ଲାଇଫ୍ରେ ବି ଭଲ ପାଇବା ଆସେ। ବାକି ରହୁଛି ବିଶ୍ୱାସ ଭରସା କଥା। ଯେଉଁଠି ରହୁଛି, ଗୋଟେ ପୁଅ କ୍ଷେତ୍ରରେ ହଉ କି ଗୋଟେ ଝିଅ କ୍ଷେତ୍ରରେ ହଉ, ଉଭୟ ପକ୍ଷ ଯେତେବେଳେ ଘରେ କହିଦିଅନ୍ତି କି ମୁଁ ଏଇ ଝିଅକୁ ବାହା ହେବି କି ମୁଁ ଏଇ ପୁଅକୁ ବାହା ହେବି, ତ ସେତେବେଳେ କହିସାରିଲା ପରେ ଯେତେବେଳେ ଗୋଟେ ଘର ରାଜି ହେଇଯାଆନ୍ତି, ଆଉ ଗୋଟେ ଝିଅ କି ପୁଅ ହଉ, ସେତେବେଳେ ସେ ଦୂରେଇ ଦୂରେଇ ଯାଏ ଗୋଟେ ଲାଇଫ୍ରେ। ତୁମକୁ ମିଛ କଥା କୁହେ କି ମୋତେ ଦେଖିବାକୁ ଆସୁଛନ୍ତି, କି ପୁଅ ମିଛ କଥା କହୁଥିବ କି ମୋତେ ଦେଖିବାକୁ ଆସୁଛନ୍ତି, କି ତାଙ୍କ ମୋତେ ଗୋଟେ ଦୃଷ୍ଟିରୁ ଯାହା ଲାଗେ କି ଦୁହେଁ ଦୁଇ ଜଣଙ୍କୁ ଛାଡ଼ିବା ଚକ୍କରରେ ଥାଆନ୍ତି। କାରଣ ବହୁତ ମିଛ କଥା ତୁମକୁ ସେଇ ଟାଇମ୍ରେ ଶୁଣିବାକୁ ମିଳେ। କାରଣ ବହୁତ ସାରା ମିଛ ପ୍ରତିଶ୍ରୁତି ଯେଉଁମାନେ ଦେଇଥାନ୍ତି, ମୋତେ ଦେଖିବାକୁ ଆସୁଛନ୍ତି, ତାପରେ ସାଙ୍ଗେ ସାଙ୍ଗେ କୁହାହେବ, ନା ମୁଁ ତୁମ ସାଙ୍ଗରେ ମଜାକ କରିଥିଲି। ରାଣ ଖାଇଦେବେ, ଭଗବାନ ରାଣ ଇଭେନ୍ ଖାଇକି କହିଦେବେ, ନା ମୁଁ ମଜାକ କରିଥିଲି। ପୁଣି କହିବେ, ନା ମୁଁ ମୋତେ ସତରେ ମୋତେ ଦେଖିବାକୁ ଆସୁଛନ୍ତି ବୋଲି। ହଁ, ଠିକ୍ ଅଛି, ଦେଖିବାକୁ ଆସୁଛନ୍ତି, ଠିକ୍ ଅଛି, କିଛି ଭୁଲ କଥା ନୁହଁ। ଆଉ ଯଦି ଗୋଟେ ରିଲେସନସିପ୍ ଭିତରେ ଝଗଡ଼ା ହେଇଛି କି ଯାହା ବି ମନମାଳିନ୍ୟ ହେଇଛି, ଆମେ ସେଇ 5 ମିନିଟ୍ ରାଗ ଯେଉଁଟା ଆସେ, ସେଇ 5 ମିନିଟ୍ର ରାଗ ଆମେ କେବେ ବି ଗୋଟେ ଭୁଲ ନିଷ୍ପତ୍ତି ନେଇଯିବାନି। କାରଣ ଗୋଟେ ଲାଇଫ୍ର କଥା ଅଛି। କାରଣ ଦୁହେଁ ଦୁଇ ଜଣଙ୍କୁ ବହୁତ ସାରା ଭଲ ପାଉଥାନ୍ତି, ଗୋଟେ ଲଙ୍ଗ୍ ଟର୍ମର ଗୋଟେ ରିଲେସନସିପ୍ ଥାଏ। ଆମେ ଚେଷ୍ଟା କରିବା କି ରାଗଟାକୁ ଆମେ ନିଜ ଭିତରେ ଚାପିଦେବା, ଗୋଟେ 2 ଦିନ ନିଜ ରାଗଟାକୁ କଣ୍ଟ୍ରୋଲ୍ ନେବା, ତାପରେ କିଛି ଷ୍ଟେପ୍ ନେବା। ତା ମାନେ ନୁହେଁ ଆମେ ଆମ ଭଉଣୀକି କହିବା କି ଆମ ବାପାଙ୍କୁ କହିବା, ମାଆଙ୍କୁ କହିବା, ତୁମେ ଯେଉଁଠି ଠିକ୍ କରିବ ମୁଁ ସେଇଠି ବାହା ହେଇଯିବି। ଏଇଟା ଠିକ୍ ନୁହେଁ। ଗୋଟେ ରିଲେସନ୍ ଏମିତି ହେଲେ ବଞ୍ଚେନି ଆଉ ବହୁତ ଜଲ୍ଦି ହିଁ ଭାଙ୍ଗିଯାଏ ଏସବୁ ରିଲେସନ୍। ତ ଯେଉଁମାନେ ବି ରିଲେସନସିପ୍ରେ ଅଛନ୍ତି, ତ ସବୁବେଳେ ଚେଷ୍ଟା କରିବେ କି ଗୋଟେ ନିର୍ଦ୍ଦିଷ୍ଟ ବଣ୍ଡିଙ୍ଗ ଗୋଟେ ରଖିବା ପାଇଁ, ଆଉ କାହାକୁ ବିଶ୍ୱାସ କରିବେନି।